ପ୍ରଦର୍ଶନୀ ପଡ଼ିଆରେ ହସ୍ତଶିଳ୍ପର ସମ୍ଭାର ବିକ୍ରି ହେଉଛି ଚାନ୍ଦୁଆ ଫୁଲଦାନୀ ପଟ୍ଟଚିତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସାମଗ୍ରୀ। କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଯମୁନୀ ଲୋକଙ୍କ ଭିଡ଼। ରାଜଧାନୀ ଭୁବନେଶ୍ୱରର ୟୁନିଟ୍ 3 ଇଡ୍କୋ ପଡ଼ିଆରେ ଅନୁସୂଚିତ ଜାତି କାରିଗରଙ୍କ ପାଇଁ ଅନୁଷ୍ଠିତ ହସ୍ତତନ୍ତ ପ୍ରଦର୍ଶନୀ ମେଳା ଶେଷ ହୋଇଛି। ଶେଷ ଦିନରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିନଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହସ୍ତଶିଳ୍ପ କାରିଗରମାନେ ଆସି ଏଠାରେ ଚାନ୍ଦୁଆ ଫୁଲଦାନୀ ପଟ୍ଟଚିତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସାମଗ୍ରୀ ବିକ୍ରି କରୁଛନ୍ତି। ତେବେ ଚଳିତ ବର୍ଷ କରୋନା ଯୋଗୁଁ ଏଥର ସାମଗ୍ରୀ ବିକ୍ରି ହେଉନଥିବା ଦେଖିବାକୁ ମିଳିଥିଲା। ପୂର୍ବ ବର୍ଷଗୁଡ଼ିକରେ ଭଲ ବେପାର ହେଉଥିବା ଯୋଗୁଁ ବେଶ ଦୁଇ ପଇସା ରୋଜଗାର ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ବ୍ୟବସାୟ ଉପରେ ପ୍ରଭାବ ପଡ଼ିଥିବା ଦୋକାନୀମାନେ କହିଛନ୍ତି। ତା'ପରେ ମେଳା ଟୋଟାଲି ହେଇନଥିଲା ନା, 8 ମାସ ହେଲା। ଫାର୍ଷ୍ଟ ଟାଇମ୍ ଏଇଟା ପଡ଼ିଲା, ଟେରାକୋଟାରେ ପଡ଼ିଥିଲା ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟର। ଏଇଟା ଆମର DC ପଡ଼ିଛି, DC କେବଳ ମାନେ ହ୍ୟାଣ୍ଡିକ୍ରାଫ୍ଟ ଉପରେ ପଡ଼ିଛି। ବାହାର ଲୋକ କେହି ଆସିନାହାନ୍ତି, କେବଳ ଆମର ଓଡ଼ିଶା ଲୋକ ଯେତିକି ଅଛନ୍ତି। କମ୍ ଲିମିଟ୍ ଷ୍ଟଲ୍ ହେଇଛି, କିନ୍ତୁ ବେପାର ଏତେ ଖାସ୍ ନାହିଁ। ଯେମିତି ନର୍ମାଲ୍ ହେବା କଥା ସେମିତି ହେଉଛି, ଚଳିବ। ଆଗକୁ ଆହୁରି ହେଲେ ବୋଧେ ଚାଲିବ ବୋଧେ ଜଣାପଡ଼ୁଛି ଆଉ। ଏ ବର୍ଷ କୌଣସି ମେଳା ହେଇନି, ଏଇଟା ଫାର୍ଷ୍ଟ ହେଉଛି। ଆସିବା କଥା ନୁହଁ, ଆମେ ବାଧ୍ୟରେ ଖାଲି ଆସିଲୁ କ'ଣ ପାଇଁକା, 8 ମାସ ବସିଲୁଣୁ, କ'ଣ କରିବା, ଯିବା କେମିତି କ'ଣ। ଆଉ ସେମିତି କିଛି ନାହିଁ, ତା ବେପାର ବି ଭଲ ହେଉନି। TAD ଯାହା ପାଇବୁ ଆମେ ସେଇଟା ଆଶା କରି ଆସୁଛୁ। ଆଉ ବେପାର ଯାହା ଯେମିତି ହେଉଛି, କିଛି ଖରାପ ଅବଶ୍ୟ ନୁହଁ, କିନ୍ତୁ ତା ଭଳିଆ ନୁହଁ ଯେଉଁଠି 5,000-10,000 କଥା, ସେଠି 2,000-3,000। ସେହିପରି କରୋନା କଟକଣା ଯୋଗୁଁ ସବୁ ମେଳା ମହୋତ୍ସବ ବନ୍ଦ ଥିବାବେଳେ ଦୀର୍ଘ 8 ମାସ ପରେ ପ୍ରଥମେ ମୂର୍ତ୍ତିକା ମେଳା ଏବଂ ଏବେ ହସ୍ତତନ୍ତ୍ର ମେଳାକୁ ରାଜଧାନୀ ବାସିନ୍ଦା ଉପଭୋଗ କରୁଥିବା ଦେଖିବାକୁ ମିଳିଛି। କରୋନା ଗାଇଡ୍ଲାଇନ୍କୁ ଦୃଷ୍ଟିରେ ରଖି ଆୟୋଜକଙ୍କ ପକ୍ଷରୁ ଏହି ହସ୍ତତନ୍ତ ପ୍ରଦର୍ଶନୀ ମେଳାରେ ସାମାଜିକ ଦୂରତା ଏବଂ ସାନିଟାଇଜେସନର ବ୍ୟବସ୍ଥା କରାଯାଇଛି। ଏ ବର୍ଷ ତ ମେଳା ପଡ଼ିନଥିଲା, ବର୍ତ୍ତମାନ କୋଭିଡ଼ ଯୋଗୁଁ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ମୂର୍ତ୍ତିକା ପଡ଼ିଥିଲା, ତାପରେ ପରେ ହ୍ୟାଣ୍ଡିକ୍ରାଫ୍ଟ ପଡ଼ିଛି। କିନ୍ତୁ ଏଠି ବହୁତ କଟକଣା ଭିତରେ ଏ ମେଳା ଦେଖିବାକୁ ପଡ଼ୁଛି, ମାସ୍କ ପିନ୍ଧିବାକୁ ପଡ଼ୁଛି, ସାନିଟାଇଜ୍ ହେବାକୁ ପଡ଼ୁଛି। ଏ ବର୍ଷ ଦେଖିବେ ବହୁତ କମ୍ ଷ୍ଟଲ୍ ପଡ଼ିଛି, ପୂର୍ବରୁ ଯେତିକି ଗହଳି ଥିଲା, ଭିଡ଼ ଥିଲା, ଏବେ ଲୋକଙ୍କର ମାନେ ପପୁଲେସନ୍ ବି ଟିକେ କମ୍ ରହୁଛି, ଷ୍ଟଲ୍ ବି ବହୁତ କମ୍ ରହୁଛି। ତ କୋଭିଡ଼ ପାଇଁ ଏଇସବୁ ଟିକେ ପ୍ରୋବ୍ଲେମ୍ ଆମକୁ ଟିକେ ଫେସ୍ କରିବାକୁ ପଡ଼ୁଛି। ପୂର୍ବରୁ ଏକ୍ଜିବିସନ୍ ବହୁତ ସାରା ପଡ଼ୁଥିଲା, ଏବେ ବହୁତ ସିଲେକ୍ଟେଡ଼୍ ବି ପଡ଼ୁଛି। ତ ଏଇଟା କହିବାକୁ ଗଲେ ସେକେଣ୍ଡ ବୋଧେ ଏକ୍ଜିବିସନ୍ ପଡ଼ୁଛି, ତ ସେଇଥିପାଇଁ ଆସିଛୁ ବୁଲାବୁଲି କରିବା, ଦେଖୁଛୁ ବହୁତ ଗହଳି ବି କମ୍ ରହୁଛି। ତେବେ କରୋନା ଯୋଗୁଁ ରାଜ୍ୟ ସରକାର ସମସ୍ତ ମେଳା ମହୋତ୍ସବ ଉପରେ କଟକଣା ଲଗାଇଥିବା ବେଳେ 8 ମାସ ପରେ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ ମେଳାକୁ ମାନି ରାଜଧାନୀ ବାସିନ୍ଦା କରୋନା ଗାଇଡ୍ଲାଇନ୍କୁ ଉପଭୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।